ଚଳିତ ବର୍ଷ ବର୍ଷା ଋତୁ ଅଧା ସରିଯାଇଥିଲେ ମଧ୍ୟ ବର୍ଷାର ନାଁ ଧରୁନାହିଁ। ଗ୍ରୀଷ୍ମ ଋତୁର ତାପଠାରୁ ମଧ୍ୟ ଅଧିକା ରହିଛି ଗରମ। ମାଟି ଫାଟି ଆଁ କରିଛି, ଏହା ଦେଖି ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତେନ୍ତୁଲିଖୁଣ୍ଟି ବ୍ଲକର ସମସ୍ତ ପଞ୍ଚାୟତରେ ଏପର୍ଯ୍ୟନ୍ତ ଯଥେଷ୍ଟ ବର୍ଷା ହୋଇନି। ଅଧିକାଂଶ ଜମିରେ ମାଟି ଫାଟି ଆଁ କରିଛି। ଅଞ୍ଚଳରେ 20% ରୁଆ କାର୍ଯ୍ୟ ଶେଷ ହୋଇଥିବା ବେଳେ ଜମିରେ ପାଣି ନଥିବାରୁ ତଳି ସବୁ ଶୁଖିବାକୁ ବସିଲାଣି। ଏପରି ସ୍ଥଳେ ବ୍ଲକରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଥିବା ଅନେକ ଚାଷୀ କହିଛନ୍ତି। ଏ ବର୍ଷ ଚାଷ ଗୋଟେ 4 ଏକର ଥାନେ କରିଲିଛେ ଯେ ଆଷାଢ଼ ମାସ ବୁଡ଼ିଗଲା ପାଣି ନେଇ ମାରି, ଶ୍ରାବଣ ମାସ ବୁଡ଼ିଗଲା ପାଣି ନେଇ ମାରି, ସବୁ ଜମି ବାଡ଼ି ମାନେ ଡାଙ୍ଗରା ଫାଟି କରି ଆଁ କରିଲାଛେ। ଆର୍ ବ୍ୟାଙ୍କ ଥାନୁ ଋଣ ଆଣିଲୁଛେ, ସେ ଋଣ ଥାନ ଋଣ କରିକରି ସବୁ ଜମି ବାଡ଼ି ଥାନ ଖର୍ଚ୍ଚ କରିଲୁଛେ। ଏ ବର୍ଷ ରେଟ୍ ବାଣ୍ଟ ତ ଜାନାସବେ, ଆର୍ ଜନ ପ୍ରକାର ରେଟ୍ ଥାନେ ଇ ବର୍ଷା ନାଇଁ ହେବା। ବର୍ଷା ନାଇଁ ହେବା ଦ୍ୱାରା ତ ଧାନ ନେଇ ହେନି, ଆରି 2 ମାସ ପଲେଇ ଗଲାନି। ଲଗେ ଅଛି ଇନ୍ଦ୍ରାବତୀ, ମାତ୍ର ଇନ୍ଦ୍ରାବତୀର ପାଣି କଳାହାଣ୍ଡି ଉତରଲାନି, ସିନା ଆମର ନବରଙ୍ଗପୁରକେ ଆସିକି ନେଇ ପାରିଲାନି। ଆଉ ଇଲେକ୍ସନ୍ ଟାଇମ୍ରେ କହିଦେବେ ଇନ୍ଦ୍ରାବତୀର ପାଣିକେ ଆନେବୁ ବୋଲେ ଭାଇ ସବୁ କରବାଇ ସିନା, ମାତ୍ର କିଛି ବ୍ୟବସ୍ଥା କରବାଟା ନାହିଁ। ଯଦି ଏ ବ୍ୟବସ୍ଥା କରିଦେବେ ବୋଲେ ଆମର ଜମିବାଡ଼ି ଭଲ ଧାନ ଚାଷବାସ ମିଶା ହେତା। ବ୍ଲକରେ ରହିଛି 15 ପଞ୍ଚାୟତ। ବ୍ଲକରେ ଧାନ ସହ ସମପରିମାଣରେ ମକା ମଧ୍ୟ ଚାଷ କରାଯାଇଥାଏ। ଚଳିତ ବର୍ଷ ମୋଟ 15,303 ହେକ୍ଟର ଜମିରେ ଚାଷ ହୋଇଛି। ଏଥିରୁ 6,506 ହେକ୍ଟର ଜମିରେ ଧାନ ଓ 4,424 ହେକ୍ଟର ଜମିରେ ମକା ଚାଷ କରାଯାଇଛି। ବାକି ଜମିରେ ଅନ୍ୟାନ୍ୟ ଚାଷ ହୋଇଛି। ଏପରି ସ୍ଥଳେ ଧାନ ରୁଆ କାମ ଶେଷ ହୋଇଥିବା ବେଳେ ଗତ ଜୁନ୍ରେ 179 ମିଲିମିଟର ଓ ଜୁଲାଇ ମାସରେ 163 ମିଲିମିଟର ବର୍ଷା ହୋଇଥିବା ସୂଚନା ମିଳିଛି। ଜମିରେ ଯଥେଷ୍ଟ ପାଣି ନଥିବାରୁ ରୁଆ ଧାନ ଗଛ ସବୁ ଶୁଖିବାକୁ ବସିଥିବା ବେଳେ ଜମି ଫାଟି ଆଁ କରିଛି। ବ୍ୟାଙ୍କ ଓ ଲ୍ୟାମ୍ପରୁ ଋଣ କରି ଚାଷୀ ଚାଷ କରୁଥିବା ଆଗାମୀ ଦିନରେ କିପରି ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ଚାଷୀ। ବ୍ଲକରେ ଇନ୍ଦ୍ରାବତୀ ଜଳଭଣ୍ଡାର ରହିଛି। ଏହା ସତ୍ତ୍ୱେ ଏଠିକାର ଚାଷୀ ପାଣି ପାଇଁ ପ୍ରତିବର୍ଷ ବଡ଼ ହଇରାଣ ହେଉଛନ୍ତି। ଜଳଭଣ୍ଡାର ପାଣି ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର ଚାଷୀ ପାଉଛନ୍ତି, ହେଲେ ଏହି ଅଞ୍ଚଳର ଚାଷୀ ଜଳସେଚନ ବ୍ୟବସ୍ଥାରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ ଜନପ୍ରତିନିଧିଙ୍କର ଏ ଦିଗରେ ଆଗ୍ରହ ନଥିବାରୁ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇପାରୁନାହିଁ। ନେତାମାନେ କେବଳ ନିର୍ବାଚନ ବେଳେ କେନାଲ କଥା ଉଠାଉଛନ୍ତି, ବଡ଼ ବଡ଼ ବ୍ୟାନରରେ ମାରି ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ପରେ ଏହାକୁ ସମସ୍ତେ ଭୁଲି ଯାଉଛନ୍ତି। ଏଠିକାର ଚାଷୀଙ୍କ ପାଇଁ ସୁବିଧା କରିବାକୁ ଆନ୍ତରିକତା ନାହିଁ ବୋଲି ସ୍ଥାନୀୟ ଚାଷୀମାନେ ଦୁଃଖର ସହିତ ପ୍ରକାଶ କରିଛନ୍ତି। ଏପରି ସ୍ଥଳେ ଜଳଭଣ୍ଡାରର ପାଣି ସ୍ଥାନୀୟ ଚାଷୀଙ୍କ ପାଇଁ କେନାଲ ମାଧ୍ୟମରେ ଜଳସେଚନ ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଚାଷୀ ଦାବି କରିଛନ୍ତି। ନବରଙ୍ଗପୁରରୁ ନିର୍ମଳ ବିଷୋଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।